हाय फ्रेंड्स, सौम्य सरकार यूट्यूब चैनल आपको स्वागत। आज गोटे नुआ ब्लॉग आपको नहीं आसी। चलते आम बुली जावा आलिया राजा राजबाटी जहाँकि केन्द्रापड़ा। आम राजबाटी भितर को एंट्री करचु। चलते देखिया भीतर दृश्य। ଏଠି ମଧ୍ୟ ରହୁଛନ୍ତି ସବୁ ତାଙ୍କ ଭିତରକୁ ପଶୁ ନଜର ପଡ଼ିଲା ସୁନ୍ଦର କୋଠା ଉପରେ। ତ ଯିବା ପାଇଁ ବାଟ ଖୋଜିଲା ବେଳକୁ ଏଠି ଭାଇ ଏଠି ତ ଚାବି ପଡ଼ିଛି, ତ କ'ଣ କରିବା? ତାର ତ ଚାଳ ଘର ଦେଖିବାକୁ ମିଳିଲା ବହୁତ ଦିନ ପରେ। ତ ଫାଷ୍ଟ ପଶୁ ପଶୁ ଚାଳ ଘର ଦେଖୁଥିଲେ, ଏଠି ଭିତରେ ବି ଗୋଟେ ଚାଳ ଘର। ଭିତରୁ ଏଣ୍ଟ୍ରି କଲାବେଳେ ନାଲି ଗେଞ୍ଜି ଭାଇ ଆସିକି କହିଲେ ନା ଭିତରୁ ଆଲାଉ ନାହିଁ। ତ ଆମେ ପୁଣି ଏବେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ଜିନିଷ ଦେଖିବାକୁ ଯାଉଛି କି ଦେଖନ୍ତୁ, ଆଗରୁ ରାଜାଙ୍କ ସମୟରେ କେମିତି ଛାତ ପଡ଼ୁଥିଲା, ଏବେ ଆମର କେମିତି ଛାତ ପଡ଼ୁଛି ସେଟା ତ ଆପଣମାନେ ଜାଣିଥିବେ। ଦେଖନ୍ତୁ କି ଆଗକା ସମୟରେ କେମିତି ଛାତ ସବୁ ପଡ଼ିଥିଲା, ତ ଡିଜାଇନ୍ ବି ଫ୍ରେଣ୍ଡ ସେଇଠି ରାଜବାଟୀରେ କାମ ବି ଚାଲିଛି। ନୂତନ ସବୁଆଡ଼ୁ ବୁଲି ବୁଲି ଆସି ଦେଖିଲୁ ନଦୀ ଉପରେ ନଜର ପଡ଼ିଲା। ଚାଲ ଦେଖିବା ନଦୀର ସୌନ୍ଦର୍ଯ୍ୟ। ଜାଗା ଖଣ୍ଡ ହେଇଛି, ପଇସା ଉଠିଗଲା ରେ ସାଙ୍ଗ, ପଇସା ଉଠିଗଲା।